ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋଟେ ଫ୍ଲିପକାର୍ଟରୁ ପାର୍ସଲଟେ ମଗେଇଥିଲି, ଯାହା ମୋ ପୁଅର ମୋର ବସିକି ପାର୍ସଲଟା ଖୋଲିବାରେ ଲାଗିଥିଲୁ। ଏଇ ଯେଉଁ ପାର୍ସଲଟା ଆମେ ଖୋଲୁଛୁ, ଦେଖିବେ, ଏକଦମ ଏତେ ସୁନ୍ଦର ଚମଚମିଆ କଭରଟେ ଆସିଥିଲା। ମୁଁ ଦେଖି ମଧ୍ୟ ଭାରି ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏମିତି ସେମିତି କଭର ନଥିଲା ଆଜ୍ଞା ସାଙ୍ଗମାନେ, ଇଏ ଗୋଟେ କଭର ଥିଲା, ଯାହାକୁ ଆଉଟଡୋର୍ ପ୍ରୋଟେକ୍ଟର କହନ୍ତି, ପୁଣି ଏସିର। କାହିଁକିନା ସୋସିଆଲ ମିଡ଼ିଆରେ ଯେଉଁ ରେଟ୍ରେ ସବୁ ଭିଡ଼ିଓ ଗୁଡ଼ା ଭାଇରାଲ୍ ହେଉଛି କି ଖରା ତାତି ସକାଶେ ଆଉଟଡୋର୍ର ଯେଉଁ ମେସିନ୍ଟା ଆମର ରହୁଛି ନା, ଗ୍ୟାସ୍ ସକାଶେ ସେ ଫାଟି ଯାଉଛି, ଘରେ ନିଆଁ ଲାଗିଯାଉଛି, ବହୁତ କ୍ଷତିଗ୍ରସ୍ତ ହେଉଛି। ସେଇ ଡରରେ ମୁଁ ଗୋଟେ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ଯାହା ମୋର ତ ଆଉଟଡୋର୍କୁ ତ ହେଲା ନାହିଁ। ବହୁତ ଛୋଟ ଥିଲା ନା, ଚଉଡ଼ା ବି ଏତେ ବାଗ ନଥିଲା ନା, ତା'ର ଯେଉଁ ଫିତା ବି ମଧ୍ୟ ଥିଲା, ସିଏ ବି ମଧ୍ୟ ତଳ ପଟେ ମୋର ପାଉନଥିଲା। ମୁଁ ଚାରିଆଡ଼ୁ ଚେକ୍ କରିକି ଦେଖିଲି, ଦେଖୁନାହାନ୍ତି, ଫିତାଟା ମଧ୍ୟ ପାଉନି। ମୋତେ ଭାରି ଚିନ୍ତା ଲାଗିଲା। ମୁଁ କହିଲି, ହେ ଛାଡ଼, ଇଏ ତ ଥିଲା ପଇସା ୱେଷ୍ଟ। ମୁଁ ଗୋଟେ ବୁଦ୍ଧି ଖର୍ଚ୍ଚ କରିକି ଯୋଗାଡ଼ ଆପ୍ଲାଏ କଲି। ମୋ ପାଖରେ ଥିଲା ପୁରୁଣା ଗାଡ଼ି କଭର, ଯାହା ଓଦା କରିକି ଘୋଡ଼େଇ ଦେଇକି ଆସିଥିଲି। ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କହିବେ। ରହିଲି, ଜୟ ଜଗନ୍ନାଥ।